ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ ତ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ସାଇଡ଼ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣ ବହୁତ ଗୁଡ଼ା ଟିପ୍ସ ମିସ୍ କରିଯିବେ। ଆଜି ଆମେ ଆଲୋଚନା କରିବା ତୁଳା, ବିଛା ଏବଂ ଧନୁ, ଏଇ ତିନୋଟି ରାଶି ଆପଣ କ'ଣ କଲେ ଆପଣଙ୍କ ଯଦି ସମୟ ଭଲ ଯାଉନଥିବ, ସମୟ ଯଦି ଖରାପ ଥିବ, ତ ତାକୁ କେମିତି ଭଲରେ ପରିବର୍ତ୍ତନ କରିବେ। ତୁଳା ରାଶିରେ ପ୍ରଥମେ ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଶୁକ୍ରବାର ଦିନ ଆପଣ ମନେ ରଖନ୍ତୁ, ଆପଣଙ୍କର ଘରର ପଶ୍ଚିମ କିମ୍ବା ଉତ୍ତର ଦିଗରେ ଧଳା କଲର୍ର ଯେଉଁ ଚାଉଳ, ଆପଣ ମନେ ରଖନ୍ତୁ, ଧଳା କଲର୍ ଚାଉଳ ବାନ୍ଧିକି ଟାଙ୍ଗନ୍ତୁ। ଯଦି ଆପଣଙ୍କ ଘରେ ପଶ୍ଚିମ ଉତ୍ତର ଦିଗ ଯେଉଁ ଦିଗରେ ଯେଉଁ ଆପଣଙ୍କ ଘର ଅଛି, ଚାଉଳକୁ ବାନ୍ଧି ଲାଲ କପଡ଼ାରେ ସେଟା ଟାଙ୍ଗନ୍ତୁ, ଯେଉଁଦ୍ୱାରା କି ଆପଣ ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ଦୂର ହେବ। ଏବଂ ଏହା ସହିତ ଆପଣ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଏବଂ ଚାଉଳ ଯେଉଁ ବାନ୍ଧିବେ, ସେ ଚାଉଳକୁ ପ୍ରତ୍ୟେକ ମାସ ତାକୁ ଚେଞ୍ଜ କରୁଥିବେ, ଏବଂ ଯେଉଁ କପଡ଼ାରେ ବାନ୍ଧିବେ, କପଡ଼ାଟି ଲାଲ କଲର୍ ହେଇଥିବା ଦରକାର। ଏବଂ ଯେଉଁ ଚାଉଳକୁ ଆପଣ ଚେଞ୍ଜ କରିବେ, ସେ ଚାଉଳକୁ ନଦୀରେ ଭସେଇ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ନିଶ୍ଚିତ ଭଲ ପରିଣାମ ମିଳିବ। ଏବଂ ପୁଣି ଯେତେବେଳେ ଚାଉଳ ଚେଞ୍ଜ କରିବେ, ନୂଆ ଚାଉଳ ଦେଇ ପୁଣି ସେଠାରେ ଟାଙ୍ଗି ଦେବେ। ଦେଖିବେ ଏଭଳିଆ ଟିପ୍ସ କରନ୍ତୁ, ଦେଖିବେ ଲାଇଫ୍ରେ ଯେଉଁ ଧନ ସମସ୍ୟା ଆସୁଛି ଆପଣଙ୍କୁ, ଧନ ସମସ୍ୟା ଆସିବନି, ନିଶ୍ଚିତ ପରିବର୍ତ୍ତନ ହେବ। ଏବଂ ବିଛା ରାଶି, ବିଛା ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଘରର ଆଗ୍ନେୟ କୋଣ କିମ୍ବା ଦକ୍ଷିଣ ପୂର୍ବ କୋଣରେ ଲାଲ କପଡ଼ାରେ ଜୋ, ଯେଉଁକି ଗହମ ମାଣ୍ଡିଆ ଜୋ ଯେଉଁ ଭଳିଆ କୁହାଯାଏ, ସେଭଳିଆ ଜୋକୁ ବାନ୍ଧିକି ଆପଣ ଯଦି ଟାଙ୍ଗିବେ, ନିଶ୍ଚିତ ଏହାଦ୍ୱାରା ଆପଣ ଘରର ଶୁଭ ହେବ ଏବଂ ଧନ ସମ୍ମାନ ଏବଂ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ଏଇ ଯେଉଁ ଜିନିଷଟି କରିବେ, ଏଠି କୌଣସି ଚେଞ୍ଜ କରିବା ଦରକାର ନାହିଁ, ଏଇଟା ୱାନ୍ ଟାଇମ୍ ଆପଣଙ୍କୁ ବାନ୍ଧିବା ପାଇଁ ପଡ଼ିବ। ରେଡ୍ କଲର୍ କପଡ଼ାରେ ଜୋକୁ ବାନ୍ଧିକି ଆପଣ ଦକ୍ଷିଣ ପୂର୍ବ କୋଣରେ କିମ୍ବା ଘରର ଆଗ୍ନେୟ କୋଣରେ ରଖନ୍ତୁ, ଯେଉଁଦ୍ୱାରା ଦେଖିବେ ଆପଣଙ୍କୁ ଯେଉଁ ଧନ ସମସ୍ୟା ଆସୁଛି କିମ୍ବା ଲାଇଫ୍ରେ ଯେକୌଣସି ସଫଳତା ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୂର୍ଣ୍ଣ ହେବ। ଧନୁରାଶି, ଧନୁରାଶି ଜାତକ ମନେ ରଖନ୍ତୁ, ଆପଣଙ୍କ ଘରର ଐଶାନ୍ୟ କୋଣ କିମ୍ବା ପୂଜା ଘର ବନାନ୍ତୁ, ଆପଣଙ୍କ ଘରରେ ଐଶାନ୍ୟ କୋଣରେ ପୂଜା ଘର ବନାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଡେଲି କରନ୍ତୁ। ଏବଂ ଯଦି ପାରିବେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରିପାରିବେ, ଆପଣଙ୍କ ପାଇଁ ବହୁତ ଉନ୍ନତି ଦେବ। ତା ସହିତ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବେ ଏବଂ ଗ୍ରହ ଦୋଷ ଚେଞ୍ଜ ହେବା ସହିତ, ପରିବର୍ତ୍ତନ ହେବା ସହିତ ଆପଣଙ୍କ ରୋଗରୁ ମଧ୍ୟ ଆପଣ ଦୂର ହେବେ ଏବଂ ଧନ ଯେଉଁ ସମସ୍ୟା ଆସୁଛି, ଧନ ସମସ୍ୟା ଦୂର ହେବ। ଏବଂ ଯେଉଁ ଧନୁ, ବିଛା ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଆପଣ ତିନୋଟି ବାର, ସୋମବାର, ମଙ୍ଗଳବାର, ଶନିବାର କେବେ ବି ମିସ୍ କରିବେ ନାହିଁ ମନ୍ଦିର ଯିବା। ଯଦି ଡେଲି ଯାଇପାରୁଛନ୍ତି ମନ୍ଦିର, ବହୁତ ଭଲ କଥା, କିନ୍ତୁ ତିନୋଟି ବାର, ସୋମବାର ଶିବ ମନ୍ଦିର ଯିବେ, ମଙ୍ଗଳବାର ହନୁମାନ ମନ୍ଦିର ଯିବେ, ଶନିବାର ଶନି ମନ୍ଦିର ଯିବେ। ଯଦି କଣ୍ଟିନ୍ୟୁସଲି ଆପଣ ଆରମ୍ଭ କରିବେ, ଯିବା ଆସିବା କରିବେ ମନ୍ଦିରରେ, ଦେଖିବେ ଆପଣ ମାନସିକ ଅଶାନ୍ତି ଦୂର ହେବ, ଧନର ସମସ୍ୟା ଦୂର ହେବ ଏବଂ ତା ସହିତ ଆପଣଙ୍କୁ କିଛି ନୂଆ କରି କାମ କରିବା ପାଇଁ ଏନର୍ଜି ଲାଗିବ। ଏବଂ ଭଗବାନଙ୍କ ଠାରେ ଯଦି ନିଜକୁ ସମର୍ପଣ କରି କିମ୍ବା ଭଗବାନଙ୍କୁ ଦୁଃଖ ସୁଖ ଜଣାଇ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ଆପଣ ପାଇବେ। ଏବଂ ଯେଉଁ ଟିପ୍ସ ଗୁଡ଼ା କହିଲି, ଆପଣ ଟିପ୍ସ ଗୁଡ଼ା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଯେଉଁ ଧନ ସମସ୍ୟା, ସମ୍ମାନ, ରୋଗ ସବୁ ଜିନିଷ ଦୂର ହେବ। ଏବଂ ସୂର୍ଯ୍ୟଦେବଙ୍କୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଜଳ ଦେବେ, ଯଦି ଜଳ ଦେଉଥିବେ ସୂର୍ଯ୍ୟଦେବଙ୍କୁ ଅର୍ଘ, ତାହେଲେ ଲାଇଫ୍ରେ ଆପଣଙ୍କର ସମସ୍ୟା 90% ଦୂର ହୋଇଥାଏ। ଏବଂ ଡେଲି ଆପଣ ଚେଷ୍ଟା କରିବେ, ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେତେବେଳେ ଜଳ ଅର୍ପଣ କରିବା ପାଇଁ, ଯେଉଁଦ୍ୱାରା କି ଆପଣ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦେଖାଯାଉଛି, ସେ ସମସ୍ୟା ଆପଣଙ୍କର ଅଟୋମେଟିକାଲି ଦୂର ହେବ ଏବଂ ମନ ଖୁସି ରହିବା ସହିତ ଆପଣଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆପଣ ଦେଖିପାରିବେ ନିଜେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଗୁଡ଼ିକ ଦୂର ହେବ ଏବଂ ଲାଇଫ୍ ଆପଣ ସକ୍ସେସ୍ ପାଇଯିବେ। ଏବଂ କେତେଗୁଡ଼ା ଟିପ୍ସ କହୁଛି କରନ୍ତୁ, ଯଦି ଭୁଲ କରୁଥିବେ ଏଇଟା ଠିକ୍ କରିନିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଛୋଟମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ସ୍ତ୍ରୀ ଜାତୀୟ ଲୋକ ଆପଣ ସ୍ତ୍ରୀ, ଭଉଣୀ, ମାଆଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବାପାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ଯେଉଁଟାକି ଘରର ମୁଖ୍ୟ ଯିଏ,
ଯଦି ଦେବେ ତାହେଲେ ଧନ ସମସ୍ୟା ଦୂର ହେବ, ଲାଇଫରେ ଆପଣ ସକ୍ସେସ୍ ବହୁତ ପାଇବେ ଏବଂ ଉନ୍ନତି କରି କରି ଚାଲିବେ। ଏବଂ ମାଛମାନଙ୍କୁ ତିନୋଟି ରାଶିର ବ୍ୟକ୍ତିମାନେ ରଖନ୍ତୁ, ଘରେ ଆକ୍ୱାରିୟମ୍ ରଖନ୍ତୁ ଯଦି ଧନ ସମସ୍ୟା ଦେଖାଯାଉଛି, ଘରେ ଆକ୍ୱାରିୟମ୍ ରଖନ୍ତୁ। ଯଦି ଘରେ ଆକ୍ୱାରିୟମ୍ ନ ରଖିନାହାନ୍ତି ତାହେଲେ ଆପଣ କୌଣସି ମନ୍ଦିର ବାହାରେ ଦାନ କରିପାରିବେ କିଛି ଚାଉଳ। ଯଦି କି ମନ୍ଦିର ଦାନ ନ କରିପାରୁଛନ୍ତି ତାହେଲେ ଆପଣ ମନେ ରଖନ୍ତୁ, ମାଛମାନଙ୍କୁ ଆପଣ କୌଣସି ପୋଖରୀ କିମ୍ବା ନଦୀରେ ଯାଇ ଦାନା ଡାଳନ୍ତୁ କିମ୍ବା ଅଟାର ଗୁଲି କରିକି ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫ୍ରେ ଯେଉଁ ଧନ ସମସ୍ୟା କି ଆପଣଙ୍କର ଭାଗ୍ୟ ସାଥ ଦେଉନି, ନିଶ୍ଚିତ ଭାଗ୍ୟ ସାଥ ଦେବ, ଉନ୍ନତି ଆପଣ କରିବେ। ଧନ୍ୟବାଦ, ନମସ୍କାର।